ଜୟ ଶ୍ରୀ ଜଗନ୍ନାଥ। ମୋର ସବୁ ଭାଇ ଭଉଣୀମାନଙ୍କୁ ଆସ, ଲୋପାମୁଦ୍ରା କିଚେନରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସ, ଆମ୍ବୁଲ ଚାରୁ ବନେଇବା, ଯାହାର ନାଁ ଶୁଣିଲେ ପାଟିରୁ ଲାଳ ପଳେଇ ଆସେ। ଏ ବର୍ଷା ଦିନରେ ଏ ଆମ୍ବୁଲ ଚାରୁ ବନେଇ ଗରମ ଗରମ ସର୍ଭ କରନ୍ତୁ, ଦେଖିବେ 2-4 ଗୁଣ୍ଡା ଅଧିକା ଭାତ ଖାଇବେ। ଆସନ୍ତୁ, ବ୍ରହ୍ମପୁର ଫେମସ୍ ଆମ୍ବୁଲ ଚାରୁ ବନେଇବା। ଦେଖନ୍ତୁ, ଏଇଠି ମୁଁ 5-6 ଖଣ୍ଡ ଆମ୍ବୁଲ ନେଇଯାଇଛି। ତା ଦେହରେ ଟିକେ ଗରମ ପାଣି ଆପଣ ମିଶାଇ ଦେବେ। ଟିକେ ଗରମ ପାଣି ଭଲକି କରିଦେଇକିନା ଏ ଆମ୍ବୁଲ ଦେହରେ ଆପଣ ଗରମ ପାଣି ମିଶାଇ ଦେଇକି ତାକୁ ଭିଜିବା ପାଇଁ 15 ମିନିଟ୍ କି ଅଧଘଣ୍ଟା ଛାଡ଼ିଦେବେ। ତାପରେ ଗୋଟେ କଡ଼େଇରେ ଗରମ ପାଣି ନେଇକି ଇଏ ଯେଉଁ ଭିଜିଥିଲା ଆମ୍ବୁଲଟା ରଖା ହେଇଥିଲା, ତାକୁ ଏଇ କଡ଼େଇରେ ଆମେ ତାକୁ ଭଲକି ଟିକେ ଫୁଟେଇ ଦେବା। ଫୁଟିଲା ବେଳେ ତା ଦେହରେ ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚି ପକାଇବା, ଯେଉଁଟାକି ବହୁତ କଲର୍ ଆସିବ ଆଉ ବହୁତ ଭଲ ବି ଲାଗିବ। ତାପରେ ଲୁଣ ପକାଇବା। ତାପରେ ଜଷ୍ଟ ଚଟପଟା ପାଇଁ ଆମେ ଟିକେ ଚିନି ପକାଇବା। 2-3 ଚାମଚ ଚିନି ନିଶ୍ଚିନ୍ତ ପକାଇବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ସବୁ ଜିନିଷ ପକାଇ ସାରିଲା ପରେ ଏମିତି ଟିକେ ଗୋଳେଇ ଦେବେ ଭଲକିନା। ସେ ଯେଉଁ ଫୁଟୁଥିବା ସେ ଯେଉଁ ଆମ୍ବୁଲ ଆଉ ଏ ଯେଉଁ ପାଣି ଥିବ, ଆମେ ସବୁ ଜିନିଷ ପକାଇଥିଲେ, ତାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ଦେଇକିନା ଆମେ ଟିକେ ତାକୁ କଭର୍ କରିଦେବା। ତାକୁ ଫୁଟିବା ପାଇଁ ମିନିମମ୍ 10 ମିନିଟ୍ କି 15 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ଆଉ ଟିକେ ପାଣି ଶୁଖିଗଲାଣି। ଟିକେ ଆଉ ଟିକେ ପାଣି ଆମେ ଦେଇଦେବା। ଅଧ ଗ୍ଲାସ୍ ଖଣ୍ଡେ ପାଣି ଆପଣ ଦେଇଦେବେ। ଦେଇ ସାରିଲା ପରେ ଏଠି ରସୁଣ ନେଇଯିବା। ରସୁଣ ଏମିତି ଦରଦର ଛେଚା କରିବେ, ମାନେ ବେଶୀ ଛେଚିବେନି। ଏମିତି ଦରଦର ଛେଚା କରିସାରିଲା ପରେ ତାପରେ ଏଇ ଯେଉଁ ଆମେ ରଖିଥିଲେ, ତାକୁ ଗୋଟେ କଂସାକୁ ଓଜାଡ଼ି ଦେବା। ଓଜାଡ଼ି ସାରିଲା ପରେ ଏଠି ଆମେ ପଞ୍ଚ ଫୁଟଣ, ଜିରା, କଳା ଜିରା, ସୋରିଷ, ପାନମଧୁରୀ, ଏମିତି ସବୁ ପଞ୍ଚଫୁଟଣ ବନେଇଦେବା। ପଞ୍ଚଫୁଟଣ ବନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ରସୁଣ, ଶୁଖିଲା ଲଙ୍କା ଦୁଇଟା ଆଉ ଟିକେ କଞ୍ଚା ଲଙ୍କା ଏମିତି ଭାଙ୍ଗିକିନା ନେଇଯିବେ। ତାପରେ ଆମେ 2-3ଟା ଭେରସୁଙ୍ଗ ପତ୍ର ଏମିତି ଆଣିବା। ଦେଖନ୍ତୁ, ପୁରା ଫ୍ରେଶ୍ ଭେରସୁଙ୍ଗ ପତ୍ର। ଆମେ ଭେରସୁଙ୍ଗ ପତ୍ର ଏମିତି ଟିକେ ଛଡ଼େଇକି ରଖିଦେବା। ରଖି ସାରିଲା ପରେ ଆମେ ତାପରେ ଦେଖନ୍ତୁ, ଏ ପଞ୍ଚଫୁଟଣ ଯେଉଁ ଅଛି ଆଉ ଏଇ ଯେଉଁ ସବୁ ଜିନିଷ ଅଛି, ଆମେ ସୋରିଷ ତେଲ ଗୋଟେ କଡ଼େଇ ବସେଇ ସୋରିଷ ତେଲ ପକେଇକି ଯେମିତି ତେଲ ଟିକେ ଗରମ ହେବ, ଗରମ ହେଇସାରିଲା ପରେ ଆମେ ଶୁଖିଲା ଲଙ୍କା ଦୁଇଟା ପକେଇବା। ତାପରେ ପଞ୍ଚଫୁଟଣ ପକେଇବା। ତାପରେ ପଞ୍ଚଫୁଟଣଟା ଭଲକି ଫୁଟିଗଲେ ଆମେ ଏଇ ଯେଉଁ ରସୁଣ ରଖିଥିଲେ ଦରଦର ଛେଚା କରିକିନା, ଆମେ ସେ ଯେଉଁ ରସୁଣକୁ ପକାଇଦେବା। ତାକୁ ଭଲକି ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ଏମିତି ଭାଜିଦେଲେ ବହୁତ ବାସ୍ନା ହେବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏ ଯେଉଁ କଞ୍ଚା ଲଙ୍କା ଆମେ ରଖିଥିଲେ, କଞ୍ଚା ଲଙ୍କାଟାକୁ ବି ଏମିତି ତେଲରେ ଟିକେ ଭଲକିନା ଆମେ ଭାଜିଦେବା। ତାପରେ ଭେରସୁଙ୍ଗ ପତ୍ର ଯେଉଁ ରଖିଥିଲେ ଛଡ଼େଇକି, ଭେରସୁଙ୍ଗ ପତ୍ରଟା ବି ପକାଇଦେବା। ପକାଇ ସାରିଲା ପରେ ତାକୁ ଏମିତି ତେଲରେ ଟିକେ ଭଲକି ଭାଜିଦେବେ। ଭାଜି ସାରିଲା ପରେ ଏଇ ଯେଉଁ ଆମେ ରଖିଥିଲେ ସେ ଯେଉଁ ଚାରୁ ପାଣି ଆମେ ତା ଦେହରେ ରଖିଦେବା। ଯେଉଁ ଆମ୍ବୁଲ, ସିଝା ଆମ୍ବୁଲ ପାଣି ଯେଉଁ ଥିଲା, ଏମିତି କଡ଼େଇରେ ପକାଇକି ତାକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ସିଏ ଫୁଟି ଦିନରେ ନିଶ୍ଚିନ୍ତ ଏମିତି ଆମ୍ବୁଲ ଚାରୁ ବନେଇକିନା ନିଶ୍ଚିନ୍ତ ଘରେ ଖାଆନ୍ତୁ। ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ତାକୁ ଆମେ ଆଉ ଗୋଟେ ପାତ୍ରରେ ବାହାର କରିଦେବା। ପାତ୍ରରେ ବାହାର କରିସାରିଲା ପରେ ଗରମ ଗରମ ସର୍ଭ କରନ୍ତୁ ଗରମ ଭାତରେ ଏଇ ଆମ୍ବୁଲ ଚାରୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ।